ହ୍ୟାଲୋ ଗାଇଜ୍, ଆର୍ ଆର୍ ବି ଏନ୍ ଟି ପି ସିର ରିକ୍ରୁଟମେଣ୍ଟ 2025 ପାଇଁ ଆସିଯାଇଛି। ବହୁତ ବଡ଼ ପଦବୀ। କ'ଣ ନା ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼, ଆର୍ ଆର୍ ବି ଏନ୍ ଟି ପି ସିର station master, clerk and other post ଅଛି। ଟୋଟାଲ୍ ପୋଷ୍ଟ ଆମର ହେଉଛି 8850ଟି। ପୁଣି ସେଇ ପୋଷ୍ଟ ଆଗକୁ ମଧ୍ୟ ବଢ଼ିପାରେ। ଏଥିପାଇଁ ଗ୍ରାଜୁଏଟ୍ ପିଲା ଓ ଅଣ୍ଡର ଗ୍ରାଜୁଏଟ୍ ପିଲା ଆପ୍ଲାଏ କରିପାରିବେ। ତା'ର ସାଲାରୀ ହେଉଛି 19,900ରୁ 35,400 ରହିବ ପେ ସ୍କେଲ୍ଟି। କ୍ୱାଲିଫିକେସନ୍ ଆପଣ ତ ଜାଣିଥିଲେ, ଗ୍ରାଜୁଏଟ୍, ଅଣ୍ଡର ଗ୍ରାଜୁଏଟ୍। ତ ଆମର ଏହାର ଅନଲାଇନ୍ ଷ୍ଟାର୍ଟିଂ ଡେଟ୍ ରହିଯାଉଛି 21 ଅକ୍ଟୋବର 2025। 21 ଅକ୍ଟୋବର 2025ରୁ ଆର ଅନଲାଇନ୍ ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଇଯିବ ଓ ଏହାର ଲାଷ୍ଟ ଡେଟ୍ ହେଉଛି 20 ନଭେମ୍ବର 2025। ଆଉ ଯେଉଁମାନେ ଅଣ୍ଡର ଗ୍ରାଜୁଏଟ୍ ରହୁଛନ୍ତି, ସେମାନଙ୍କର 28 ଅକ୍ଟୋବରରୁ ଆରମ୍ଭ ହୋଇ 27 ନଭେମ୍ବର ପର୍ଯ୍ୟନ୍ତ ଏହାର ରହିବ। ତ ଆର ଆମର ଭ୍ୟାକେନ୍ସି କେଉଁଥିରେ କେତେ କ'ଣ ରହୁଛି ନା, ଷ୍ଟେସନ୍ ମାଷ୍ଟର ପାଇଁ 615ଟି, ଗୁଡ୍ସ ଟ୍ରେନ୍ ମ୍ୟାନେଜର ପାଇଁ 3423ଟି, ଟ୍ରାଫିକ୍ ଆସିଷ୍ଟାଣ୍ଟ ମାନେ ମେଟ୍ରୋ ରେଲୱେ ପାଇଁ 59ଟି, chief commercial cum ticket supervisor ସେଥିପାଇଁ ରହୁଛି 161ଟି, junior accountant assistant cum typist ପାଇଁ ରହୁଛି 921ଟି, ସିନିୟର କ୍ଲର୍କ ପାଇଁ ରହୁଛି 638ଟି। ସର୍ବମୋଟ 5817ଟି ପୋଷ୍ଟ ରହୁଛି ଗ୍ରାଜୁଏଟ୍ ଲେବୁଲ୍। ଆଉ ଅଣ୍ଡର ଗ୍ରାଜୁଏଟ୍ ପାଇଁ ରହୁଛି ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ପାଇଁ 163ଟି, ଆକାଉଣ୍ଟାଣ୍ଟ କ୍ଲର୍କ ଆଣ୍ଡ ଟାଇପିଷ୍ଟ ପାଇଁ ରହୁଛି 394ଟି, ଟ୍ରେନ୍ କ୍ଲର୍କ ପାଇଁ ରହୁଛି 77ଟି, କମର୍ସିଆଲ କମ୍ ଟିକେଟ୍ କ୍ଲର୍କ 2424ଟି। ସର୍ବମୋଟ 3058ଟି ଅଣ୍ଡର ଗ୍ରାଜୁଏଟ୍ ଲେବୁଲ୍ର ଭ୍ୟାକେନ୍ସି ରହୁଛି। ବହୁତ ବଡ଼ ଭ୍ୟାକେନ୍ସି। ଯେଉଁମାନେ ଏଇଥିପାଇଁ ଇଣ୍ଟରେଷ୍ଟ ଅଛନ୍ତି, ଜଲ୍ଦି ଯାଇକି ଆପ୍ଲାଏ କରିଦିଅନ୍ତୁ। ଆର ଏଜ୍ ଲିମିଟ୍ ରହୁଛି, ଏନ୍ ଟି ପି ସି graduate ଲେବୁଲ୍ର minimum age limit 18 ବର୍ଷରୁ 36 ବର୍ଷ। N T P C under graduate, ଯେଉଁମାନେ 12th only ପଢ଼ିଛନ୍ତି, ସେମାନଙ୍କ ପାଇଁ ରହୁଛି 18 ବର୍ଷରୁ 33 ବର୍ଷ ବୟସ ସୀମା। ଏଜ୍ ରିଲାକ୍ସେସନ୍ ତ ଆପଣ ଜାଣିଥିବେ, ଯେମିତି ଯାହା ରହୁଛି ଆମ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ। Eligibility criteria: graduate level, graduate degree from a recognized university or equivalent। ଆପଣମାନେ ଗ୍ରାଜୁଏଟ୍ କରିଥିବେ ବା ଗ୍ରାଜୁଏଟ୍ ଭଳି ଇକ୍ୱିଭାଲେଣ୍ଟ କୋର୍ସ କିଛି ଯଦି କରିଥିବେ, ଯେମିତିକି ଆମର ବିଟେକ୍, ଇଟିସି। ଆଉ under graduate 12th pass from a recognized board of equivalent, ତାକୁ ଯାଇକି ଇକ୍ୱିଭାଲେଣ୍ଟ ବି ରହୁଥିବ। ଏହାର ଆପ୍ଲିକେସନ୍ ଫିସ୍ଟି ରହୁଛି 500 ଟଙ୍କା ଜେନେରାଲ୍, ଓ ବି ସି କ୍ୟାଣ୍ଡିଡେଟ୍ ପିଲାମାନଙ୍କ ପାଇଁ। ଆଉ S C, S T, female, X serviceman, P W ଏମାନଙ୍କ ପାଇଁ 250 ଟଙ୍କାଟି ଆପ୍ଲିକେସନ୍ ଫିସ୍ ରହୁଛି। ବେଶୀ କିଛି ନୁହଁ, ଇଏ ବହୁତ କମ୍ ପଇସା। ଆପଣମାନେ ଜଲ୍ଦି ଯାଇକି ଆପ୍ଲାଏ କରିଦିଅନ୍ତୁ। ଇଏ ତ ଏବେ ନଭେମ୍ବର 9 ତାରିଖ ହେଇଗଲା, ଆଉ ମାତ୍ର 10 ଦିନ ସମୟ ଆପଣଙ୍କ ହାତରେ। ଜଲ୍ଦି ଯାଇକି ଏହାକୁ ଆପ୍ଲାଏ କରିଦିଅନ୍ତୁ ଆଉ ଭଲସେ ପଢ଼ାପଢ଼ି କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଏ ବର୍ଷ ଏନ୍ ଟି ପି ସିରେ ଚାକିରିଟି ଥୁଆ। ଯଦି ଆପଣମାନଙ୍କର କିଛି ଡାଉଟ୍ ରହୁଥାଏ, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ମୋତେ ବୁଝିପାରିବେ। ମୁଁ ଆପଣଙ୍କୁ ତା'ର ଫୁଲ୍ ଡିଟେଲ୍ସ ଜଣାଇଦେବି। ଆଉ ଏ ରିଲେଟେଡ଼୍ ବିଭିନ୍ନ ସାରା ଭ୍ୟାକେନ୍ସି ବିଷୟରେ ମୁଁ ଡେଲି ଅପଡ଼େଟ୍ ଦେବି ଆପଣମାନଙ୍କୁ। ଆପଣମାନେ ନିଶ୍ଚିତ ଭାବରେ ରୁହନ୍ତୁ, ମୋର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆପଣ ସବୁ ଜବ୍ର ଡିଟେଲ୍ସ ଆପଣମାନେ ଜାଣିପାରିବେ। ଆମେ ଲାଷ୍ଟ ଟିକେ ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ ଟିକେ ଆଲୋଚନା କରିଦେବା। N T P C vacancy notification release date ହେଉଛି 23 ସେପ୍ଟେମ୍ବର 2025 ରିଲିଜ୍ ହେଇଥିଲା ନୋଟିଫିକେସନ୍ଟି। ତାର ସର୍ଟ ନୋଟିଫିକେସନ୍ ରିଲିଜ୍ ହେଇଥିଲା କେତେ? 29/9/2025ରେ। ତାର starting date of apply online 21/10/2025ରୁ ଆରମ୍ଭ ହୋଇ ଲାଷ୍ଟ ଡେଟ୍ ଆମର ନଭେମ୍ବର 27 ପର୍ଯ୍ୟନ୍ତ ରହୁଛି। ତ last date of pay application fee, ତ ଆପଣ ଆପ୍ଲାଏ କରିବାର ଦିନେ, 2 ଦିନ, 3 ଦିନ ଲାଷ୍ଟ ଡେଟ୍ ଥିବାର ଭିତରେ ହିଁ ଆପଣ ଆପ୍ଲିକେସନ୍ ମାନେ ପଇସା ଚାଲାଣଟା କାଟିବାର ଅଛି। ଆପଣ ସେତିକି କାଟିଦେଲେ ଆପଣଙ୍କର ଆପ୍ଲିକେସନ୍ଟି କନଫର୍ମ ହେଇଯିବ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, please like, comment, share and subscribe କରିଦେବେ। Thank you so much. Jay Jagannath. Admit card ତ ରିଲିଜ୍ ହେଇଯିବ, ତା ଡେଟ୍ଟା ପଳେଇ ଆସିବ। ସି ବି ଟି 1 ଓ 2ର ଏକ୍ଜାମ୍ ବି ଆପଣମାନଙ୍କ ପାଖକୁ ଜଲ୍ଦି ପଳେଇ ଆସିବ, ମାନେ 2-3 ମାସ ପରେ।